ଓଡ଼ିଆ ରଚନା ପରିବେଶ ଓ ସୁରକ୍ଷା। ଆମେ କିପରି ପରିବେଶକୁ ରକ୍ଷା କରିବା? ମଣିଷ ହେଉଛି ପ୍ରକୃତିର ସନ୍ତାନ। ସେ ପ୍ରକୃତିରେ ଜନ୍ମଗ୍ରହଣ କରେ ଏବଂ ବଡ଼ ହୁଏ ଏବଂ ମୃତ୍ୟୁବରଣ କରେ। ତେଣୁ ବଞ୍ଚିବା ପାଇଁ ପ୍ରକୃତିରୁ ସେ ସବୁ ସଂଗ୍ରହ କରେ। ତେଣୁ ପରିବେଶର ସୁରକ୍ଷା କରିବା ନିତାନ୍ତ ଆବଶ୍ୟକ। ତେଣୁ ପରିବେଶ ବିଗିଡ଼ିଗଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପରିବେଶ ସୁରକ୍ଷା ଦରକାର। ତେଣୁ ପରିବେଶ ପ୍ରଦୂଷଣ ହେବାର କାରଣ ସବୁ କ'ଣ କହୁଛି ଶୁଣ। ଆମେ ଚାରିଆଡ଼େ କଳକାରଖାନା ବସେଇ ଦେଉଛେ, ଯାହାଫଳରେ କି ତା'ର ଧୂଆଁ ବାହାରୁଛି। ସେ ଆମର ପରିବେଶକୁ ଦୂଷିତ କରିଦେଉଛି ଏବଂ ଚାରିଆଡ଼େ ଆମେ ଘର ଦ୍ୱାର କୋଠା ସବୁ ତିଆରି କରି ଚାଲିଛେ, ଯାହାଫଳରେ କି ଆମ ପରିବେଶ ପ୍ରଦୂଷିତ ହେଉଛି। ତାହେଲେ ପରିବେଶ ପ୍ରଦୂଷଣରୁ ଆମର କ'ଣ ଅସୁବିଧା ହୁଏ? ପରିବେଶ ଦୂଷିତ ହୋଇଗଲେ, ଅପରିଷ୍କାର ହୋଇଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ଆମେ ବହୁତ କଷ୍ଟ ପାଉ। ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ, କ୍ୟାନ୍ସର, ଫୁସ୍ଫୁସ୍ କର୍କଟ ରୋଗ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଇତ୍ୟାଦି ଆମକୁ ଭୋଗିବାକୁ ପଡ଼େ। ଆହୁରି ପୁଣି ଅସୁବିଧା ହୁଏ, ବର୍ଷା ଠିକ୍ ସମୟରେ ହୁଏ ନାହିଁ। ବର୍ଷା ଠିକ୍ ସମୟରେ ନ ହେବା ଦ୍ୱାରା କେଉଁଠି ମରୁଡ଼ି ହୁଏ, କେଉଁଠି ବହୁତ ବର୍ଷା ହେଇକି ବନ୍ୟା ହୁଏ। ଚାଷବାସ ଭଲ ହୁଏନି, ଲୋକମାନେ ଖାଇବାକୁ ପାଆନ୍ତି ନାହିଁ। ଦୁର୍ଭିକ୍ଷ ମରୁଡ଼ିରେ କାଳାତିପାତ କରିବାକୁ ପଡ଼େ। ତେଣୁ ଆମକୁ ପରିବେଶକୁ କେମିତି ଠିକ୍ ଭାବରେ ରଖିବା? ପରିବେଶକୁ ଠିକ୍ ଭାବରେ ରଖିବାକୁ ହେଲେ ଆମକୁ ଟିଭି, ରେଡ଼ିଓ ମାଧ୍ୟମରେ, ଖବରକାଗଜ ମାନଙ୍କରେ ଦିଆଯାଉଥିବା ବାର୍ତ୍ତାକୁ ଶୁଣିବା ଦରକାର। ଏହାକୁ ଠିକ୍ ଭାବରେ କାମରେ ଲଗାଇବା ଉଚିତ। ଆହୁରି ପୁଣି ଚାରିଆଡ଼େ ଗଛ ଗୋଟିଏ ଗୋଟିଏ ଲଗାଇବା ଦରକାର ଏବଂ ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସୁସ୍ଥ ସୁନ୍ଦର ରଖିପାରିବା। ତେଣୁ ପରିବେଶ ଭଲ ରହିବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ଗଛ ଲଗାଇଲେ ପରିବେଶ ଭଲ ରହିଲେ ଆମକୁ ଭଲ ଅମ୍ଳଜାନ ମିଳିବ ଏବଂ ବିଭିନ୍ନ ପ୍ରକାର ରୋଗରୁ ଆମେ ରକ୍ଷା ପାଇପାରିବା ଏବଂ ପରିବେଶ ସୁସ୍ଥ ସୁନ୍ଦର ରହିବ। ତେଣୁ ରଚନାଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।